ଗାଁ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଚିକୁ ଭାଇର ଆଜି କ'ଣ ହେଉଛି? ତମର ପୂଜା ହେଉଛି ହଁ ଦିଦି ଦିଦି ଜୀଙ୍କର କ'ଣ ଗୋଟେ ପୂଜା ଅଭିଷେକ ଥିଲା। ଆଉ ଚାଲ ଅଭିଷେକରେ କେମିତି କ'ଣ ହେଉଛି, ମଜା ହେଉଛି, ଚାଲ ଦେଖିବା। ଏଇଟା ହେଉଛି ଢୁଢୁଆର ଶିବ ମନ୍ଦିର, ସରି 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 କାଳୀ ମନ୍ଦିର। ଆଉ ଚାଲ ଦେଖିବା, ଚିକୁ ଭାଇ ତ ଯାଉଛନ୍ତି ଆଗରେ, ଆମେ ଯାଉଛୁ ଏବେ ଫାର୍ଷ୍ଟ ଟାଇମ୍ ଫେସ୍ କରୁଛି ମାଆଙ୍କ ପାଖରେ। ଆଉ ମୁଁ ତ କେବେ ଆସିନଥିଲି ଏଠିକି। ଆଉ ଚାଲ ଏଠି ଦିଦି ଜୁଜୁ ହେରିକା ବସିଛନ୍ତି, ଦେଖିପାରୁଥିବ ପୂଜା ଚାଲିଛି, ଦେଖିପାରୁଥିବ। ଏଇଟା ହେଉଛି ମାଆଙ୍କ ମନ୍ଦିର, ଆଉ ପୂଜା ପୂଜା ଚାଲିଛି ଏଠି, ଦେଖିପାରୁଥିବ। କୁଆଡ଼େ ଯାଉଛି କହେ, ମୁଁ ତ ଆସିଲେ ଆସି ଟିକେ ଲେଟ୍ ହେଇଯାଇଛି, ଆଉ ବହୁତ ଲେଟ୍ ହେଇଯାଇଛି, ଆଡ଼ଜଷ୍ଟ କରିଦେବା। କ୍ଷମା କ୍ଷମା ଦୋଷା ଦୋଷ କ୍ଷମା କରିବ ଚିକୁ ଭାଇ, ହଉ ଚାଲ କ୍ଷମା କଲି, କ୍ଷମା କଲ, ହଉ ବହୁତ ବହୁତ ଖୁସି ଲାଗେ। ଚାଲ ହେଲା ଦେଖିବା, ଗୋଟେ ପୂଜା ଚାଲିଛି ଦିଦିଙ୍କର, ତାଙ୍କର ଆଜି କ'ଣ ଅଭିଷେକ ଫଭିଷେକ ହେଉଛି, ଦେଖିବା କେମିତି କ'ଣ ହେଉଛି। ଚିକୁ ଭାଇ ବି ରେଡ଼ି ଆସିସ୍, କୁଆଡ଼େ ହେଲେ ଯାଇଛନ୍ତି, ପାଣି ଆଣି ଦାୟିତ୍ୱ ଦେଇଛନ୍ତି। ଆଉ ଦିଦିଙ୍କ ଗୋଟେ ଚାଲିଛି, ଆଉ ବ୍ଲଗ ଦେଖିପାରୁଥିବ, ଆମର ବ୍ଲଗରେ ଆସିବ ଆଜି। ହଁ ସୁରଜ କୁହ, ପୂଜା ଚାଲିଛି ଦିଦି ଦିଦି ବସିଛନ୍ତି, ଦେଖିପାରୁଥିବ। କଣ କହିବ ତମେ, ଆଉ କଣ କହିବ, ଏଠି ତ ପୂଜା ସରିଗଲାଣି, ତମେ ଆସିନଥିଲ? ମୁଁ ମାନେ ମୁଁ ଲେଟ୍ କରିଦେଇଛି, କାହିଁକି ହେଲେ ପୁରା ଅନ୍ୟ ଅନ୍ୟ କାମରେ ବ୍ୟସ୍ତ ରହିଗଲି ନା, ସେଥିପାଇଁ। ଏଇଟା ଏଇଟା ଗୋଟେ ମଣ୍ଡଳ ଲାଇଟ୍ ଗୋଟେ ପଡ଼ୁଛି, ଦେଖିପାରୁଥିବ ଏଇଟା ପାଣି, ଏଇଟା କୁଅଟା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିନି ନା ମନ୍ଦିର, ଏଇଟା ଆସିନି, ଡୁଡୁଆର ହେଲେ ଲାଇନି, ବଢିଆ ହେଇଛି। ସମସ୍ତେ ଆସନ୍ତୁ ଏଠି ବୁଲିକି ଯିବେ, ଏମିତି କ'ଣ ହେଇଛି ନା କ'ଣ ଚିକୁ ଭାଇ, ରାଇଟ୍ ରାଇଟ୍ ହେଇଛି ନା, ବସିନି ଆଉ ବ୍ଲକ୍ କରିଦେବା ତମ ବାବା। ଚିକୁ ଭାଇଙ୍କ ବାବା ବସିଛନ୍ତି, ଦେଖ ହ୍ୟାଲୋ ହ୍ୟାଲୋ, ଏଇଟା ହେଉଛି ମନ୍ଦିରର ଚାରି ସାଇଡ଼ଟା ଦେଖ। ହ୍ୟାଲୋ ହଁ ଟିକେ ରୁହ, କଲ୍ କରୁଛି ଟିକେ ରୁହ, ଏଇଟା ଖାଇ ବସିଛି ତ, ଏ ସରି ସରି ଟିକେ ଜଳଖିଆ ଯାହା ବାଣ୍ଟୁଛି। ହଁ ରୋଷେଇ ଚାଲିଛି, ଚିକୁ ଭାଇର ରୋଷେଇ ଚାଲିଛି ଏଠି, ଆଉ ଚିକୁ ଭାଇଙ୍କ ମମି ସେଠି ଛିଡ଼ା ହେଇଛନ୍ତି, ଦେଖିଦିଅ ଚିକୁ ଭାଇଙ୍କ ମମି ଚାଲିଛି ରୋଷେଇ ଫୋଷେଇ ସବୁ। ରେଡ଼ି, ଏଇଟା ଥିଲା ଆମର ମନ୍ଦିରର ଚାରି ସାଇଡ଼ଟା, ଭୁଡ଼ା ମନ୍ଦିର, ମା କାଳୀଙ୍କ ମନ୍ଦିର। ଆଉ ଦେଖିବା ଚାଲ କେମିତି କ'ଣ ହେଉଛି, ଆଉ ପୁଣି ଥରେ ମୁଁ ତମକୁ ଦେଖାଉଛି। ଆଉ ମୁଁ ତ ଆସିଲେ ଆସି ଲେଟ୍ ହେଇଯାଇଛି, ଅଧା ପୂଜାପାଠ ସରିଯାଇଛି ନା କ'ଣ, ଆଉ ଦେଖାଉଛି ଆଉ କ'ଣ ଗଣ୍ଡି ଅଛି, ପ୍ରୋଗ୍ରାମ ସବୁ ସାରିଦେବ, ତା'ପରେ ଦେଖିବା କ'ଣ ଚାଲ ଦେଖିବ ଚାଲ। ପାଣି ବୋତଲ ଧରି ଆସୁଛନ୍ତି ଆଶିଷ ପଣ୍ଡା, ଦେଖିପାରୁଥିବ ଦାନ୍ତ ପୁରା ହସି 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 ଦେଖେଇ ଦେଖି ଆସୁଛନ୍ତି, କ'ଣ ଆଉ ପ୍ରତି ରହସ୍ୟ କ'ଣ ପାଣି ଆଣିବା ପ୍ରତି, ମୋ ପାଇଁ ଆଣିଛ ନା କିସ, ହୋ ମାଇ ଗଡ୍, ଦିଟା ବେଲେ ମୁଁ ଆଜି ମତେ ବେଜିତ କରିଦେଉଛ, ତମ କିସ କହିବ।
ଝାଳ ବାହାରି ପଡ଼ିଲା, କିଛି କହିବି ନାହିଁ ଆଉ ତମେ। ବର୍ତ୍ତମାନ ଗୋଟେ ଝଗଡ଼ା ହେଇଯାଇଛନ୍ତି ଚିକୁ ଭାଇର ଆଉ ଆଶିଷର, ପୁରା ମୁରିଗି ମୁରିଗି ହସରେ କଥା ହଉଛନ୍ତି, ଦେଖିପାରୁଥିବ। ଆଉ ଆଙ୍କେ ମାନେ କ'ଣ କହିବାକୁ ଚାହୁଁଛନ୍ତି, ଖାଲି ହସୁଛନ୍ତି ଆଉ ଦାନ୍ତ କରୁଛନ୍ତି। କିସ କହୁଛ ମତେ କହିବାର ନା, କିସ କିସ କହୁଛ? ମୁଁ ତ ମୋଟୁ ମୋଟୁ ହେଇଗଲିଣି କୃଷକ। ଆରେ କିଏ ହଠାତ୍ ଫୋନ କର, ଚିକୁ ଏଇ କାମ ପଡ଼ିଗଲା ବର୍ତ୍ତମାନ, ଦେଖିପାରୁଥିବ। ଯୋ ଯୋ ଏ ପାଣି କୋଟ ରଖିବା ତ ରଖି ଆସ। ବର୍ତ୍ତମାନ ଚିକୁ ଏଇ କାମ ପଡ଼ିଯାଇଛି, ସେତେବେଳେ ହେଲାଣି ଖାଲି ବୁଲୁଥିଲେ ଦିଗି ଦିଗି ହେଇକିରି, ବର୍ତ୍ତମାନ କାମ ପଡ଼ିଯାଇଛି। ଏ କାମ କରିବନି, କେମିତି କାମ ଟିକେ କର, ରାଗୁଛ କି ତମେ ଏତେ କଣ? ମୁଁ କିଛି ମୋ ମନ ଖରାପ ହେଇଗଲା, ତମେ ରାଗୁଛ ଏବେ ବ୍ଲଗରେ ଆସିବ, ତମ ମମି କହିଛନ୍ତି ରାଗୁଛ ବୋଲି। ହଉ ହଉ ଭଲ ନା ହଉ ନା, ଇଏ ଯେ ଆଶିଷ ରାଗୁ ନାହାନ୍ତି, ଆଶିଷକୁ ତମେ ଯେତେ ରଗଲେ ନା ବିନା ଟାଇମ ୱେଷ୍ଟ ନକରି ବର୍ତ୍ତମାନ ଆମେ ଚାଲିଲୁ କୁଆଡେ ଯାଉଛୁ? ଶିବ ମନ୍ଦିର, ମାଞ୍ଚେଶ୍ୱର ମନ୍ଦିର। ମାଞ୍ଚେଶ୍ୱର ମନ୍ଦିର ଆଗକୁ ଆସୁନୁ, କିସ କହିଦବୁ ମୋର। ଏଠି ଏଇଟା କେତେ ଟଙ୍କା ଚପଲ? ଏଇଟା 200 ଟଙ୍କା ଚପଲଟା, ଦେଖିପାରୁଥିବ। ଆମେ ତ ଶିବ ମନ୍ଦିର ଶିବରାତ୍ରିରେ ଉଠେଇ ଦେଇଛ କାର, ଶିବରାତ୍ରିରେ ମନ୍ଦିର ଯାଇ ଚପଲ ଦେଖିନି ମୁଁ। କିସ ଏଇଟା ଚୋରି ନା, ମୁଁ ଚୋର ନା କିସ ଭାବୁଛ? ବର୍ତ୍ତମାନ ଆମେ ଚାଲିଲୁ ଆଉ ଦେଖିପାରୁଥିବ, ଆଉ ଆମେ ଯାଉଛୁ ସବୁ। ସମସ୍ତେ ଭାବିବେ କଣ ମୋବାଇଲଟା ଓଲଟେଇ ଧରୁଛି? ନାଇଁ ରେ ଭାଇ, ଯୋଉମାନେ ଏମିତି ଭାବୁଛ ବ୍ଲକ ଫ୍ଲକ କରୁଛି ସେମିତି କିଛି ଭାବନି। ସମସ୍ତେ ଭାବୁଥିବେ ଆମେ ଉଲ୍ଲେ ଦେଖ ବାହା ହେଇଛି ମୁଁ, ମୋ ବୟସ କେତେ, ମୋ ଇନକମ କେତେ, ହେଲାଣି ଦେହ ସିନ୍ଦି ଦେହ ସିନ୍ଦେଲେ କିସ ବେପାର କର। ଏଠି ଆସ, ଏଇଟା କଲ୍ୟାଣୀ ମଣ୍ଡପ କୋଉଟର? ଢୁଢୁଆର। କାଲି ଏଠାରେ ବୁଲୁଥିଲୁ, ଦେଖିପାରୁଥିବ କାର୍ଟା ଆଜି ପୁରା ରବି ଶାନ୍ତି ଦିଆହେଇଛି, ଧୁଆ ହେଇନି, ଏଇଟା ସବୁ ମଳା ପଡ଼ା ଲାଗିଛି। ଆଜି ଏବେ ଶାନ୍ତି ଦିଆହେଇଛି ତାକୁ, ଆଉ ଥରେ ଶାନ୍ତି ଦିଆହେଇଛି, ଆଉ ଥରେ ଉପରଓଳି ବୁଲିଆ ନା ବୁଲିଆ ନା ବୁଲିଆ ଦେଖିପାରୁଥିବ। ଏଇଟା ହଉଛି ଢୁଢୁଆର ବାଞ୍ଚେଶ୍ୱର ମନ୍ଦିର, ଆଉ ଚାଲନ୍ତୁ ଏଇଠି ବି ଧୁମ ଗହଳି। ଦେଖେଇଦେବାନି ଖାଲି କେମିତି କଣ ମନ୍ଦିର, ଏଇଟା ତ ମାଆଙ୍କ ମନ୍ଦିର ହେଲା, ଏଠି ଭୋଜି ଫୋଜି ହଉଛି ଲୋକମାନଙ୍କୁ ସବୁ, ଆମକୁ କେହି ଡାକି ନାହାନ୍ତି ଆମେ ମେଣ୍ଢା ଯାକ। ଆଉ ଏଠି ସବୁ ଏଠି ସବୁ ମାଆଙ୍କ ମନ୍ଦିର, ସେଇଟା ହଉଛି ଶିବ ମନ୍ଦିର। ଏଠି ବାହାଘର ଫାହାଘର ହଉଛି, ଆମେ କିଛି ନାହିଁ। ଚିକୁଆଇର ବାହାଘର ହେଲେ ଆଉଥରେ ଗୋଟେ ଚିକୁଆଇର ବାହାଘର ହେଲେ ମୁଁ ଆଇଫୋନ୍ ଆଣିଥିଲି, ଆଇଫୋନ୍ରେ ବ୍ଲକ୍ କରି ଯେ ସେଦିନ ଶୁଣ, ମୁଁ ଖାଲି ବ୍ଲକ୍ ଏହା କରି ଝିଅର କିପ୍ୟାଡ଼ଟା ଧରିବ। ତମେ କଣ କହିବାକୁ ଚାହୁଁଛ ଦି ଜଣ ଯା? ମୁଁ ପଡ଼ିଯାଇଥାନ୍ତି ଝୁଣ୍ଟିକିରି, ତମେ ଥିଲେ ଆଗକୁ ପଳେଇଲେ ହେଲେ ମଞ୍ଚେଇଲେ, ନହେଲେ ଧରି ପକେଇଲି, ତମେ ଧରି ପକେଇଲ। ହଁ ହଁ ଜିନିଷ ମାନେ ଝୁଣ୍ଟିକିରି ଧରିଦେଇଛ ଆଉ, ବୁଝିଲ ନା? କିସ କରିଦେଲ? ମୁଁ ସେଥିପାଇଁ ପଡ଼ୁ ପଡ଼ୁ ଓ ମାଇ ଗଡ଼ ଇଂଲିଶଟା କାଲିର ବ୍ଲଗ୍ ଆମେ ଟୋଟାଲି କହିନାହିଁ, ଓ ମାଇ ଗଡ଼ ଇଂଲିଶ ୱାର୍ଡ଼ଟା କହିନାହିଁ ଆମେ, ଖାଲି କହିବା ଆସରେ ଧୀରେ ଧୀରେ ଆରମ୍ଭ କରିବା ଆଉ। ଦେଖିପାରୁଥିବ ଆର ଚତୁଃପାର୍ଶ୍ୱଟା ଏମିତି ଅଛି, ବର୍ତ୍ତମାନ ଚିକୁଆଇର ଆଶିଷର ଯାଉଛନ୍ତି ଆଗରେ, ଦେଖିପାରୁଥିବ। ଆଉ ମୁଁ କିସ କହି, କିସ ସାନସୁଣ୍ଡରେ ବାଡ଼ିବ ନା କିସ? ମୋତେ ହିରୋ ଧାଡ଼ିଆ ଦେଖାଯାଉଛ ତମେ, କାହିଁ କହିଲ? କାହିଁକି ନା ତମେ ଗୋଟେ ହିରୋ ଟୋକା, ଆଉ ତାଙ୍କେ ହଉଛନ୍ତି ଆଶିଷ ପଣ୍ଡା। କିସ କିଏ? ମୁଁ ବହିବି ଯେବେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିବ, ମାଙ୍କର ଆଶୀର୍ବାଦ ଅଛି ଯେ, ଦେଖା ଲୋକମାନଙ୍କର ଅଛି। ତମେ କଣ ଆଉ କ୍ଷୀରି ଖାଇବ? ପାଣି ପିଇବ? ହଉ ପିଅ, ତମେ ଚୋରେଇ ପାଣି ପିଇ ଦଉଛନ୍ତି ଲୁଚେଇ, ଦେଖ ଏଠି ବସି ଏଠି ଗୋଟେ ରିଲ୍ଟେ ଝିକି ଦେଇ ନା କିସ, ରିଲ୍ଟେ ଝିକି ଦେଇ ନା କିସ,
पिजा पिजा पिला पिजा पिजा लगे ही पका भूल रे पड़े थी बर्तमान बुली पड़ी बाबू आई जाऊ हाथ धोया एपटे बाबू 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 कौन बाबू है जानी पाऊ ना तमें बर्तमान गली गली जाऊ आम नटा बुदारे नाई नाई बढ़िया जगह खोला जगह कड़े स्पीड रे पानी आउ देख भाई चमकी पड़े आस आस पड़े आस हेड़े आगे गोटे बहुत भल पाटा जाऊँ मन सीना भल कि बाहर दुष्ट बहुत दुष्ट अति दुष्ट मम्मी गाड़ी गले राग पला बेस रागुच बेस रागुच ठुपी खोली पार ना अरे बल अच्छे कह पीदे पीदे मशा बाबू कह मशा बर्तमान दीदी जीजू भी बोर हो गले चलती पूजा चलती बोर हेले भी कौन कर पूजा चलती दीदी आज जीजू बस ये भी आम बहुत बढ़िया जगह बहुत बढ़िया मंदिर एड़ा है काली मंदिर बर्तमान आम जा शिव मंदिर सियाड़े बहुत बढ़िया जगह आसतु बुला आसत के अजा सहित कट हम तुम से अपराध बाबू भाई बर्तमान अजा सहित कथा होती ए काई से नाटा जात्रा रे पहुंच आसे जाडे भल पिला हो भल बुद्धि कर कौन फोटोटा चालछी आ देखि पड़ सब कैमरामैन हो जंदी आशीष फोटो उठो हला रेडी देखि पड़ते महापुर महापुर तम बर्तन दर्शन कले चल बर्तन आम सब देखु जाऊ आगे यहाँ सब तार मंदिर सब चारिपर्शा ये देखि पड़ो आई रोष चलती देखि पड़ो तम के बढ़ला कलर टा पक कहीं आईफोन ढास कर दिया आईफोन एंड्रॉइड ढास कर दिया घर कौटे सिंगाणी जहाँ पोछ ना लगे नाक नाकपोच नाकपोच खाई खाई भल पा कौन पढ़ुच कौन पढ़ुच अवा पढ़ुच ए बी सी डी सब आईल ना टू हाँ हाथ मिसे दि कहने किसी तम परीक्षा बारे रात पाइले पढ़ा ना जल्दी पढ़ पाठ पढ़ापढ़ी कर तुम परीक्षा बारे रात साइंस तुम कौन आर्ट्स आर्ट्स
ତମ ଆଖିରେ କଣ ହେଇଛି? ତାଙ୍କେ ପାଠ ପଢୁଛନ୍ତି ସାର୍, ଦାନ୍ତ ଖାଲି ସବୁ କଥାରେ କଣ ନଡ଼ିଆ ପୋଡ଼ା ହବ ବର୍ତ୍ତମାନ ଲଗା ହଉଛି, ଦେଖିପାରୁଛୁ ରେଡ଼ି ବର୍ତ୍ତମାନ। ଚାଲ ଆମେ ବିନା ଟାଇମ୍ ୱେଷ୍ଟ ନ କରି ଆଉ ନେକ୍ସଟ ଭିଡ଼ିଓ ମୁଁ ଦେଖାଉଛି ତମ ମାନେ ଆପରେ କ'ଣ ହେଉଛି କ'ଣ ନାହିଁ। କ'ଣ ବସିଛ ମନ ଦେବ କରି କ'ଣ ପଇଲା କ'ଣ ତମେ ପଢାପଢି କରୁଛ ନା ନାଇଁ? ଭଲେ ଆଗୁରୁ ମା କହୁଥିଲେ କ'ଣ ପାଠ ପଢୁନା ବୋଲି, ପାଠ ପଢୁଛ? ଏ କ୍ୟାମେରାଟା ବାଡ଼େଇ ପାଇଁ ତ ପକା ବାଡ଼ା ବାଡ଼ି ହେଉଛନ୍ତି ଦେଖିପାରୁଥିବ ପକା ଚାପଡ଼ା। ओम पुरणादर्भि परावत सुपर्णा पुनरावत वस्त्रेण विकरणावः ईशमज्जतक्रतो वंश इदं पुण्याय अग्निवैश्वानराय ओम पुनस्त्वादिव्यारुद्रावसवः समिधतां पुनर्ब्रह्माण वसुनीत यज्ञैः कृतेन त्वं कर्मं वर्धयस्व सत्याः सन्धु यजमानस्य कामः वंश अग्निवैश्वानराय। ओम चित पिंगल हन हन पच पच मथ मथ उदिर्ज्य उदिर्ज्य सर्वज्ञापकाय स्वाहा इदं अग्ने वैश्वानराय। नड़िया पुड़े हला नड़िया पुड़ा सरला कौन कह तुम गरम लगुच किस कही तुम अखंड सौभाग्यवती पूजा सरला सरला पूजा ଖାଇବା କଥା କି ତମ ଭୋକ ହେଲାଣି? ପେଟଟା ସାନ ହେଲାଣି ଅଧଗଲା ସାନ ହେଇଯାଉଛି ଆମକୁ ଖାଇବା କିସ କହିବା ଦେଖିପାରୁଥିବ କଣ ରେଡ଼ି ତ ତମେ ରେଡ଼ି ତ ଫୁଲ ରେଡ଼ି ଉପାସ ରହି କିଣି ଲାଗୁଛି ଖାଇବାକୁ ଇଚ୍ଛା ହଉଛି ଏ ପେଟଟା ତମର କାଟୁଥିବ ତମ ଭୋକ ହେଲାଣି? ମତେ ଭୋକ ହେଇନି ତମ ଭୋକ ହେଇଛି ନା ନା ମୁଁ ଏତେ ଖାଇ ନା ଆଚ୍ଛା ତମ ଭୋକ ହେଲାଣି? ଭୋକ ହେଇନି ନା ବଢିଆ ଲୋକ ତମେ ଆଉ ଗୋଟେ ଗ୍ରେଟ। ବର୍ତ୍ତମାନ ସବୁ ସରିଯାଇଛି ଆଉ ଅଜା ସବୁ ବସେଇ ଦିଦି ସବୁ କଥା ହଉଛନ୍ତି, ଜିଜୁ ହେଲେ କଥା ହଉଛନ୍ତି, ହାଲିଆ ହେଇ ସବୁ ବସୁଛନ୍ତି ଉପାସ ଭୋକରେ। ତମେ ଉପାସ ନାହିଁ? ଖାଇବ ତମେ ଭାତ ଖାଇବି ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ ଆଶିଷ ପଣ୍ଡା ଭୁଣୁଛନ୍ତି ବର୍ତ୍ତମାନ ଦେଖିପାରୁଥିବେ ଆସ ସିଆଡ଼େ ସବୁ ପଳାଇଲା ଜିନିଷ
ଆଶିଷ ପଣ୍ଡା ବର୍ତ୍ତମାନ ଦେଖିପାରୁଥିବ ଆଶିଷ ପଣ୍ଡା ଅଛନ୍ତି ବୁଝୁଛନ୍ତି ଆଶିଷ ପଣ୍ଡା ମୁଁ ଧରିକି ଆସୁଛନ୍ତି ଏତେ କଷ୍ଟ କରିକିରି ବହୁତ କଷ୍ଟ ବହୁତ କଷ୍ଟ କେତେ କିଲୋ ଥିବ ଭିତରେ କେତେ କିଲୋ ଖୋଲିକି ଦେଖିଛି ବାବୁ ଭାଇ ଖଲି ବାଣ୍ଟିଆରେ ବ୍ୟସ୍ତ ବର୍ତ୍ତମାନ ଖଲି ବାଣ୍ଟିଆରେ ବାବୁ ଭାଇ ବ୍ୟସ୍ତ ସମସ୍ତଙ୍କୁ ଦେଇସାରିଛନ୍ତି ବର୍ତ୍ତମାନ ବାବୁ ଭାଇ ବର୍ତ୍ତମାନ ଖଲି ବାଣ୍ଟିଆରେ ବ୍ୟସ୍ତ ବାବୁ ଭାଇ ଖଲି ବାଣ୍ଟୁଛନ୍ତି ଚିକୁ ଭାଇ ଦେଖୁଛନ୍ତି ଖାଲି ଖାଲି ଅନଉଛନ୍ତି କିଛି କାମ ନାହିଁ ତାଙ୍କେ ଖାଲି ଠିଆ ହେଇଛନ୍ତି ମାଳିଆଡ଼ ବାବୁ ଭାଇ ପୁରା ବ୍ୟସ୍ତ ଖଲି ବାଣ୍ଟିଆରେ ଖାଲି ଦଉନ ବାବୁ ଭାଇ ସିଆଡ଼େ ସିଆଡ଼େ ଛାଡ଼ି ଇଆଡ଼େ ପଳେଇ ଆଉଛନ୍ତି କିଛି କ୍ଷମା କ୍ଷମା ଏଠି ନାହିଁ ମହାପୁର ଅଛନ୍ତି କ୍ଷମା କରିବ କଣା ଖଲି ଦିଅ ନା ଭଲ ଖଲି ଦିଅ କୋଉଠୁ କୋଉଠୁ କଣା ଖଲି ଆଣି ପଇସା ମାରିଦେଇଛ କଣା ଖଲି ଆଣି ପଇସା ମାରିଦେଇଛ କୋଉଠୁ ଇଏ ହସୁଛ ଆହୁରି ସିଆଡ଼େ କୁଆଡ଼େ ପଳେଇଲେଣି ବାୟା ଆଳିଆ ବାୟାଟା ତ ଖାଲି ତ ବୁଲୁଛନ୍ତି ବାୟାଟା ଖାଲି ବାୟାଟା କୋଉଠି ହେଲେ ରହିଯାଉଛନ୍ତି ଦେଖ ଦେଖ ଆଇଲା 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 ଖାଲି ବଡ଼ ବଡ଼ କହୁଛନ୍ତି ମାତ୍ର କିଛି ହାତରେ କିଛି କାମ ଧନ୍ଦା ନାହିଁ ତାଙ୍କେ ଗୋଟେ ସେ ଠିଆ ହେଇ ଭଲ ଭଲ ମାଆଡ଼ କାହିଁକି ଦେଖ ତାଙ୍କ ମୁହଁଟା ଦେଖି ହସ ଖାଇକି ଲାଗୁଛି ଟିକେ କହିଦେବ ଭଲ ଲାଗିଲା ବର୍ତ୍ତମାନ ବାବୁ ଭାଇ ଖାଲି ଖାଇ ଚାଲିଛନ୍ତି ଆଖି ତାକୁ ଅନେଇ ଅନେଇ ନିଜେ ଖାଇ ପକଉଛନ୍ତି ଚିକୁ ଆଜ୍ଞା ଦେଖ ନା ଚିକୁ ଆଇଲେ କହୁଛନ୍ତି ବାବୁ ଭାଇ ତିନି ଥର ଖାଇଲେଣି